ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୀଲଜୀ ଗାଁରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରୀ ବେସରା ଓ କେସିୟର ଯଦୁ ପାଣ୍ଡେ ଜମାକାରୀଙ୍କ 10,41,000 ଟଙ୍କା ହଡପ କରିଥିବା ଘଟଣାକୁ ନେଇ ବର୍ତ୍ତମାନର ଦାୟିତ୍ୱରେ ଥିବା ବ୍ୟାଙ୍କ ମ୍ୟାନେଜର ସିନାପାଲି ଥାନାରେ ଅଭିଯୋଗ କଲାପରେ ପୋଲିସ ଘଟଣାର ତଦନ୍ତ ପରେ ଦୁଇଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୀଲଜୀ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରୀ ବେସରା ଅବସର ନେବା ପରେ ରାଜେଶ ବେହେରା ନୂତନ ମ୍ୟାନେଜର ଭାବେ ଗତ 30 ତାରିଖରେ ଯୋଗ ଦେଇ ନୀଳାଦ୍ରୀ ବେସରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ବ୍ୟାଙ୍କରେ ଜମାକାରୀଙ୍କ ସମୁଦାୟ 10,41,000 ଟଙ୍କା ହଡପ ହୋଇଥିବା ନୂତନ ବ୍ୟାଙ୍କ ମ୍ୟାନେଜର ଜାଣିବାକୁ ପାଇଥିଲେ। ଏନେଇ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରି ସିନାପାଲି ଥାନାରେ ଏକ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ ନେଇ ସିନାପାଲି ପୋଲିସ ତଦନ୍ତ ଆରମ୍ଭ କରିବା ସହ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ କେସିୟରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ହଡପ ଟଙ୍କାକୁ ଆଦାୟ କରି ଜମାକାରୀଙ୍କ ଆକାଉଣ୍ଟରେ ଶୀଘ୍ର ଜମା କରାଯାଉ ବୋଲି ଦାବି କରିଛନ୍ତି। 30 ଜୁନ୍ 2020ରେ ନୀଲଜୀ ବ୍ରାଞ୍ଚ ମ୍ୟାନେଜର ରିଟାୟାର କଲେ, ତ ଆମର ବ୍ୟାଙ୍କର ପାଠ ଅନୁସାରେ ରିଟାୟାର ହେବା ପୂର୍ବରୁ ସେ ସବୁଯାକ କ୍ୟାସ୍ ଏବଂ ସବୁ ସମସ୍ତ ଚାର୍ଜ ନୂଆ ମ୍ୟାନେଜରଙ୍କୁ ଦେବେ। ମୋତେ 30/6 ସନ୍ଧ୍ୟାବେଳକୁ ଦେଖିଲା ବେଳକୁ 10,41,760 ଟଙ୍କା ସଟ୍ଫଲ୍ ଅଛି କ୍ୟାସ୍ରେ। ତ ଆମେ 1ରେ ଆସିଲୁ, ସନ୍ଧ୍ୟାବେଳେ ପାଇଲୁ ଖବର, ଆମେ 1 ଦିନ ଆସିକି ଇନଭେଷ୍ଟିଗେସନ୍ କଲୁ, ସେଇଟା ସତ୍ୟ ପ୍ରମାଣିତ ହେଲା। ଆମେ ଦେଖିଲୁ ପ୍ରକୃତରେ ନାହିଁ, ସାଙ୍ଗେ ସାଙ୍ଗେ ଆମେ ଆସି ଥାନାରେ ଏଫ୍ଆଇଆର୍ ଲଜ୍ କଲୁ ମ୍ୟାନେଜର ଏବଂ କ୍ୟାସିୟରଙ୍କ ନାଁରେ। ଏବଂ ପୋଲିସ ଭାଇମାନଙ୍କର ସହାୟତାରେ ଯାହା ହେଉ ଆମର 10,41,760 ଟଙ୍କା ରିକଭରି କରିଛନ୍ତି ପୋଲିସ ବାହିନୀ। ମୁଁ ସେଥିପାଇଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଯାହା ହେଉ ବ୍ୟାଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ଗିରଫ କରିଛନ୍ତି। ନୀଲଜୀ ଘଟଣାରେ ସିନାପାଲି କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହୋଇଥିଲା। ରିଜିନାଲ ମ୍ୟାନେଜର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୋଟେ କମ୍ପ୍ଲେନ୍ ଦେଇଥିଲେ 2 ତାରିଖ ଦିନ, ଯେ 30 ଜୁନ୍ରେ ରାକେଶ ବେହେରା, ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନୀଲଜୀ ବ୍ରାଞ୍ଚର ଉତ୍କଳ ଗ୍ରାମୀଣ ବ୍ୟାଙ୍କର, ସେ ଚାର୍ଜ ନେଉଥିଲେ ଫ୍ରମ୍ ଦ ରିଟାୟରିଂ ଅଫିସର ଶ୍ରୀ ନୀଳାଦ୍ରୀ ବେସରା। ଚାର୍ଜ ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର ଦେନ୍ 10 ଲକ୍ଷ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ, ଆଣ୍ଡ ବେସ୍ଡ ଅନ୍ ଦ୍ୟାଟ୍ ସେ ଆଇଡେଣ୍ଟିଫାଏ କଲେ କି ସର୍ଟଫଲ୍କୁ ନେଇକି ସେ ଥାନାର କେସ୍ ରିଜ୍ୟୁ କଲେ, ଆଣ୍ଡ ସେ ମିସ୍ ଆପ୍ରୋପ୍ରିଏସନ୍କୁ ନେଇକି ଗୋଟେ ସିନାପାଲିରେ କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହୋଇଥିଲା। ବର୍ତ୍ତମାନ ସେ କେସ୍ରେ ଆମେ କେସ୍ ରୁଜୁ କରୁଛୁ, ଆଉ 2 ଜଣ ଲୋକ ନୀଳାଦ୍ରୀ ବେସରା ଆଣ୍ଡ ତାଙ୍କର କ୍ୟାସିୟର ଜବ୍ଦୁ ପାଣ୍ଡେ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାଉଛୁ। ଜିଲ୍ଲାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଦିନକୁ ଦିନ ସ୍ଥାନୀୟ ଲୋକଙ୍କୁ ବିଶ୍ୱାସ ହରାଇବାରେ ଲାଗିଛି। କିଛିଦିନ ତଳେ ଖଡ଼ିଆଲ ବ୍ଲକ ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଶତାୟୁ ମହିଳାଙ୍କୁ ତାଙ୍କ ଏକାଉଣ୍ଟରୁ ଟଙ୍କା ପ୍ରଦାନ କରିବାରେ ବ୍ୟାଙ୍କ ସେବା ନ ଯୋଗାଇ ହଇରାଣ କରିବା ପରେ ଶତାୟୁ ମହିଳା ନିଜ ବୃଦ୍ଧା ଝିଅଙ୍କ ସହାୟତାରେ ଖଟିଆରେ ଘୋଷାଡ଼ି ଘୋଷାଡ଼ି ହୋଇ ଆସିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ପ୍ରକାଶ ପାଇବା ପରେ ବରଗାଁ ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ ହୋଇଥିଲେ। ଏହି ଘଟଣା ଲୋକଙ୍କ ମନରୁ ନ ଜାଣୁ ନୀଲଜୀ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଟଙ୍କା ହଡପ ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଟେକ୍ମନ ନାଗଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।